ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ଆପଣମାନଙ୍କ ସାଙ୍ଗରେ ଏବେ ସେୟାର କରିବା ପାଇଁ ଯାଉଛି ମୋର ଜହ୍ନି ଆଳୁ ପୋସ୍ତ ତରକାରୀ। ତ ଫାର୍ଷ୍ଟ ମୁଁ ଶିଳରେ ମାଟି ଆଣିଲି ପୋସ୍ତ, ଏପଟେ ଗୋଟେ କିଲୋ ଜହ୍ନି, 250 ଗ୍ରାମ ଆଳୁକୁ ଛୋଟ ଛୋଟ ପିସ୍ରେ କାଟିଦେଲି, ଏପଟେ ପିଆଜ ରେଡ୍ ରେଡ୍ ହୋଇସାରିଲା, ପଞ୍ଚଫୁଟଣ ଶୁଖିଲା ଲଙ୍କା ଆଗେ ଛୁଙ୍କ ଲଗେଇଲି, ତାପରେ ପିଆଜ ଦେଇଥିଲି, ତାପରେ ପୋସ୍ତ ପକେଇଲି, ପିଆଜ ଭାଜିଲା ପରେ ଏବେ ଲଙ୍କା ଗୁଣ୍ଡ ଲୁଣ ହଳଦୀ ପକେଇଲି, ଏବେ କଷିବି କଷିବି 5-7 ମିନିଟ୍। କଷିଲା ଭିତରେ ମାନେ ଜଷ୍ଟ ତେଲ ଟିକେ ବାହାରି ଆସିଲେ ଏବେ ଟମାଟୋ ଦେଲି, ଟମାଟୋ କଷିବି ଆଉ 5 ମିନିଟ୍, ଟମାଟୋ କଷିବି, ଟମାଟୋ ଏବେ ନରମ ହୋଇସାରିଲା ପରେ ମୁଁ ସେଥିରେ ପରିବା ପକେଇଦେବି, ଆଳୁ ଆଉ ଜହ୍ନି। ତ ଦେଖନ୍ତୁ ପରିବା ପକେଇଦେଲି, ପରିବା ପକେଇ ସାରି ମୁଁ ଏବେ 10 ମିନିଟ୍ ପାଖାପାଖି ଏମିତି କଷିବି, କାହିଁକିନା ଜହ୍ନି ତ ପାଣି ମାନେ ବାହାରେ ନା ତା'ର, କଷିଲା ପରେ ଏବେ ଢାଙ୍କୁଣି ଦେଇଦେବି। ତ ଦେଖନ୍ତୁ ସେଇ ଜହ୍ନି ପାଣିରେ ହିଁ ସିଝିକି ବଢ଼ିଆ ହୋଇଯାଇଛି। ଥ୍ୟାଙ୍କ ୟୁ ଫର୍ ୱାଚିଂ।